ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ାଇବ। ଏହାର ପ୍ରଭାବରେ ସୋମବାର ଦିନ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। 9 ଓ 10 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ହେବ। ସେହିପରି 11 ଓ 12 ତାରିଖରେ ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ ପହିଲାରୁ ଏପର୍ଯ୍ୟନ୍ତ ରାଜ୍ୟରେ ହାରାହାରି 198.2 ମିମି ବର୍ଷା ହୋଇଛି। ସ୍ୱାଭାବିକ ଠାରୁ ରାଜ୍ୟରେ 25 ବର୍ଷା ନିଅଣ୍ଟିଆ ହୋଇଛି। ଏବେ ବି 18 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଛି। ବିଶେଷକରି ମୟୂରଭଞ୍ଜ ଓ ବାଲେଶ୍ୱରର ସ୍ଥିତି ଖରାପ ରହିଛି। ମୟୂରଭଞ୍ଜରେ 61 ଓ ବାଲେଶ୍ୱରରେ 60 ନିଅଣ୍ଟିଆ ରହିଛି ବର୍ଷା। ଭଦ୍ରକରେ 45, କେନ୍ଦୁଝରରେ 42, ପୁରୀରେ 43, ଯାଜପୁରରେ 37, କଳାହାଣ୍ଡିରେ 37, ନୂଆପଡ଼ାରେ 36, ବଲାଙ୍ଗୀରରେ 33, ଅନୁଗୁଳରେ 31 ବର୍ଷା କମ୍ ହୋଇଛି। ଏସବୁ ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇବାରେ ସମସ୍ୟା ଦେଖାଦେଇଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଳ୍ପ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ସୋନପୁର, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି।